ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଆଜିର ଭିଡ଼ିଓରେ ଆମେ ଜାଣିବା ଦୁଇ ହଜାର ଚବିଶ ମସିହା ଫେବୃଆରୀ ମାସର ମାସିକ ରାଶିଫଳ ବିଷୟରେ କି ଫେବୃଆରୀ ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଧାରିତ ଅଟେ ଗ୍ରହଙ୍କ ସ୍ଥିତି ଆଉ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ ଆଉ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ ସେଥିପାଇଁ ଫ୍ରେଣ୍ଡସ୍ ଗ୍ରହଙ୍କର ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା ଦୁଇହଜାର ଚବିଶ ମସିହା ଫେବୃଆରୀ ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ ଏ ମାସିକ ରାଶି ଫଳ କିପରି ଆପଣଙ୍କ ପାଇଁ ଫଳପ୍ରଦ ରହିବ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ ଯାହା ଭିଡ଼ିଓ ଶେଷରେ ଆପଣ ପାଇ ମଧ୍ୟ ପାରିବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏହା ପୂର୍ବରୁ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ଟେ ମଧ୍ୟ କରନ୍ତୁ ଆଉ ଏହିପରି ଭିଡ଼ିଓ ନୂଆ ନୂଆ ଆଗକୁ ଦେଖିବାକୁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇକି ମଧ୍ୟ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ତ ଚାଲନ୍ତୁ ରାଶିଫଳ ଆରମ୍ଭ କରିବା ଯଦି କହିବା ଆପଣଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ ଦୁଇ ହଜାର ଚବିଶ ଅନୁଯାୟୀ ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ହେବାର ସମ୍ଭାବନା ରହିଛି ରାଶି ସହିତ ଶୁକ୍ର ବର୍ଷର ଆରମ୍ଭରେ ଆପଣଙ୍କର ଅଷ୍ଟମ ଘରେ ରହି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବେ ଅନେକଗତ ସମସ୍ୟାର ଶିକାର ମଧ୍ୟ ଆପଣ ହୋଇପାରନ୍ତି ଏହା ମଧ୍ୟ ଆର୍ଥିକ କ୍ଷେତ୍ରରେ ସମ୍ଭାବନା ସୃଷ୍ଟି କରିବ ତଥାପି ଅନ୍ୟ ପକ୍ଷରେ ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ରହିବାକୁ ଯାଉଛି କାରଣ ଅନ୍ୟ ଗ୍ରହମାନେ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଶାନ୍ତି ପ୍ରଦାନ କରିବେ କ୍ୟାରିୟର ପାଇଁ ଆପଣଙ୍କର ସମୟ ଅନୁକୂଳ ହେବ କିନ୍ତୁ ବ୍ୟବସାୟରେ ଉତ୍ଥାନ ପତନ ସୃଷ୍ଟି ହେବ ଏ ମାସ ବୈବାହିକ ଜୀବନ ପାଇଁ ଉତ୍ଥାନ ପଥାନର ସ୍ଥିତି ହେବା ପାଇଁ ଯାଉଛି ସେହି ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ଏ ମାସଟି ବହୁତ ହିଁ କଠିନ ପରିଶ୍ରମ ମଧ୍ୟ ହେବାକୁ ଯାଉଛି କାରଣ ଦଶମ ଘରେ ଆପଣଙ୍କ ରାଶିରେ ଶନି ମହାରାଜ ଆପଣଙ୍କୁ ବହୁତ ହିଁ ପରିଶ୍ରମ ପ୍ରଦାନ କରିବେ ଆପଣଙ୍କୁ କେବଳ କଠିନ ପରିଶ୍ରମ ହିଁ କରିବାକୁ ପଡ଼ିବ ତାପରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ମଧ୍ୟ ପାଇପାରିବେ କିନ୍ତୁ ଏହା ନିଶ୍ଚିନ୍ତ ଯେ ଆପଣ ଆପଣଙ୍କ ପରିଶ୍ରମର ଫଳ ନିଶ୍ଚିନ୍ତ ରୂପରେ ପାଇପାରିବେ ଷଷ୍ଠ ଘରର ପ୍ରଭୁ ଶୁକ୍ର ଅଷ୍ଟମ ଘରେ ମଙ୍ଗଳ ଗ୍ରହ ଉପସ୍ଥିତ ଅଛନ୍ତି ଯେଉଁଥିପାଇଁ ଯଦି କହିବା ଆପଣଙ୍କର ବିରୋଧୀମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି କାହାର ଶବ୍ଦ ପ୍ରତି ଆପଣ ଧ୍ୟାନ ନ ଦେଇ ଆପଣଙ୍କ କାମ କରିବାକୁ ଆପଣଙ୍କୁ ଜାରି ରଖିବା ପାଇଁ ପଡ଼ିବ ଫେବୃଆରୀ ବାରରେ ଶୁକ୍ର ମକର ରାଶିରେ ଆପଣଙ୍କର ନବମ ଘରକୁ ଯିବେ ଏବଂ ତାପରେ ଆପଣଙ୍କ ପାଇଁ ଭଲ ସମକକ୍ଷ ମଧ୍ୟ ସ୍ଥିତି ରହିବ ଚାକିରିରେ ଆପଣଙ୍କର ପରିସ୍ଥିତି ଅନୁକୂଳ ହେବାକୁ ମଧ୍ୟ ଆରମ୍ଭ କରିବ ଏବଂ ଆପଣଙ୍କର କାର୍ଯ୍ୟରେ ଉଚ୍ଚ କର୍ମଚାରୀଙ୍କୁ ଦୃଶ୍ୟମାନ ମଧ୍ୟ ହେବ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଏ ମାସରେ ଉତ୍ଥାନର ସମ୍ମୁଖୀନ ହେବା ପାଇଁ ପଡ଼ି ମଧ୍ୟ ପାରେ ମାସର ଆରମ୍ଭରେ ସପ୍ତମ ଘରେ ମଙ୍ଗଳ ଅଷ୍ଟମ ଘରେ ଆପଣଙ୍କର ରହିବେ ଯେଉଁ କାରଣରୁ ଯଦି କହିବା ବ୍ୟବସାୟିକ ଭାଗିଦାରୀ ସହିତ କିଛି ସମସ୍ୟା ମଧ୍ୟ ହୋଇପାରେ কিন্তু পাঁচ তারিখে মঙ্গল গ্রহ নবম ঘরক যাবে যা হব আপনার ব্যবসায়ী যাত্রা করি সুযোগ দেবে লম্বা যাত্রা আপনার ব্যবসায়ী অভিবৃদ্ধি মধ্য ঘটাইব তেমন পূর্ণ প্রস্তুতি সহ এ যাত্রা আপনার যা ଆପଣ ଭଲ ଲୋକଙ୍କ ସଂପୋର୍ଣ୍ଣରେ ମଧ୍ୟ ଆସିବେ ଏବଂ ଆପଣ କଠିନ ପରିଶ୍ରମ କରିବେ ଆଉ ଆପଣ ଆପଣଙ୍କ କାର୍ଯ୍ୟ ପ୍ରତି ଉତ୍ସାହିତ ରହି ବ୍ୟବସାୟ ପ୍ରତି ମଧ୍ୟ ଉତ୍ସାହିତ ହେବେ ଆପଣ ବ୍ୟବସାୟରେ କିଛି ବିଶେଷ ଜ୍ଞାନପ୍ରାପ୍ତ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସମର୍ଥନ ପାଇପାରିବେ ସେହିପରି ଆର୍ଥିକ ଦୃଷ୍ଟିକୋଣରୁ ଯଦି କହିବା ଏ ଫେବୃଆରୀ ମାସ ଆରମ୍ଭରେ ରାହୁ ଆପଣଙ୍କର ଏକାଦଶ ଘରେ ଏବଂ ଶନି ଆପଣଙ୍କର ଦଶମ ଘରେ ରହିବେ ଏହା ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ଉନ୍ନତ ପ୍ରଦାନ କରିବ ଏବଂ ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ଘଟିବ ସପ୍ତମ ଘରେ ମଙ୍ଗଳ ମହାରାଜଙ୍କର ପ୍ରଭାବିତ ହେତୁ ଚିନ୍ତା ନକରି ବିନିଯୋଗ କରିବା ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ ତଥାପି ଏ ମଙ୍ଗଳ ଗ୍ରହଙ୍କର କାରଣରୁ ଆପଣ କିଛି ଗୁପ୍ତ ସମ୍ପତ୍ତି ମଧ୍ୟ ପାଇପାରନ୍ତି ପୌତ୍ରିକ ସମ୍ପତ୍ତି ଯେକୌଣସି ବିବାଦରେ ଜଡ଼ିତ ମଧ୍ୟ ହୋଇପାରିବାର ବୋଲି ଆଶଙ୍କା ରହିଛି ଆଉ ଭିତ୍ତିହୀନ ବୋଲି ମଧ୍ୟ କୁହାଯାଇପାରିବ ନାହିଁ ଆପଣଙ୍କୁ ଏଥିପାଇଁ ଚେଷ୍ଟା ମଧ୍ୟ କରିବାକୁ ପଡ଼ିବ ଶନି ମହାରାଜାଙ୍କ ଅନୁଗ୍ରହରେ ଆପଣ ଯେକୌଣସି ଅସ୍ତାବର ସମ୍ପତ୍ତିର ନିର୍ମାଣ ମଧ୍ୟ କରିପାରିବେ କିମ୍ବା ଆପଣଙ୍କର ପୁରୁଣା ଘରକୁ ଉନ୍ନତ କରିବାକୁ ମଧ୍ୟ ଆପଣ ଚେଷ୍ଟା କରିବେ ଚାକିରୀ କରୁଥିବା ବ୍ୟକ୍ତିମାନେ ନିଜ ଚାକିରିରେ ଭଲ ରୋଜଗାର କରିବାର ସୁଯୋଗ ମଧ୍ୟ ପାଇପାରନ୍ତି ସେହିପରି ଯଦି କହିବା ପ୍ରେମିକ ପ୍ରେମିକଙ୍କ ପାଇଁ ବିଶେଷ ଭାବରେ ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ରହିଛନ୍ତି ତ ମାସର ଆରମ୍ଭରୁ କେତୁ ମହାରାଜ ଆପଣଙ୍କର ପଞ୍ଚମ ଘରେ ଉପସ୍ଥିତ ରହି ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ଏକ ମତଭେଦ ମଧ୍ୟ ସୃଷ୍ଟି କରିପାରନ୍ତି ଏହାର କାରଣ ହେଉଛି ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ନିରାଶ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି ପରସ୍ପର ପ୍ରତି ସନ୍ଦେହର ଭାବନା ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ ଏବଂ ଏହା ମନେହେବ କି ଆପଣ ପରସ୍ପରଠାରୁ କିଛି ଜିନିଷ ଲୁଚାଉ ମଧ୍ୟ ଅଛନ୍ତି ଯାହା ଆପଣଙ୍କର ଭୁଲ ବୁଝାମଣା ମଧ୍ୟରେ ଏକ ଜ୍ଞାତ ଦୂରତାକୁ ନେଇ ମଧ୍ୟ ପାରେ ଏହାକୁ ସମୟ ସମୟରେ ଆପଣ ହଟାନ୍ତୁ ନଚେତ୍ ଆପଣଙ୍କର ସମ୍ପର୍କ ବିପଦରେ ମଧ୍ୟ ପଡ଼ିପାରେ ସେହିପରି ବୈବାହିକ ଲୋକମାନଙ୍କ ପାଇଁ ଉତ୍ଥାନର ପରିପୂର୍ଣ୍ଣ ମଧ୍ୟ ରହିବ ସପ୍ତମ ଘରର ପ୍ରଭୁ ମଙ୍ଗଳ ଅଷ୍ଟମ ଘରର ଶୁକ୍ରଙ୍କ ସହିତ ମିଶି ଏକ ବିବାହିତ ବିବାହରେ ଜଡ଼ିତ ହେବାର ବିଶେଷ ଭାବରେ ସମ୍ଭାବନା ରହିଛି ଯେଉଁଥିପାଇଁ ଆପଣଙ୍କ ଉପରେ ବିଶେଷ ଭାବରେ ସମସ୍ୟାର ସଙ୍କଟ ଆସିପାରେ ତେଣୁ ଆପଣ ବିଶେଷ ଭାବରେ ପାଇବା ପାଇଁ ଚେଷ୍ଟା କରନ୍ତୁ ଏ ସମସ୍ତ ଜିନିଷ ମଧ୍ୟରୁ ତାହା ମଧ୍ୟ କରନ୍ତୁ ପନ୍ଦର ତାରିଖରେ ମଙ୍ଗଳ ଆପଣଙ୍କ ନବମ ଘରେ ପ୍ରବେଶ କରିବେ ତାପରେ ପରିସ୍ଥିତି କିଛି ପରିମାଣରେ ଉନ୍ନତି ଆରମ୍ଭ ମଧ୍ୟ କରିବ ଏବଂ ଆପଣ ସମୟ ବାହାର କରି ନିଜର ଜୀବନସାଥୀଙ୍କ ସହିତ ବିଶେଷ ଭାବରେ କୌଣସି ସ୍ଥାନକୁ ମଧ୍ୟ ଯାଇପାରନ୍ତି ଆପଣଙ୍କ ଭିତରେ ରୋମାନ୍ସର ମଧ୍ୟ ସ୍ଥିତି ବୃଦ୍ଧି ପାଇବ ଏବଂ ଆପଣ ପରସ୍ପର ପ୍ରତି ମଧ୍ୟ ଥିବା ଭୁଲ ବୁଝାମଣା ମଧ୍ୟ ଧୀରେ ଧୀରେ ଦୂର ହେବ ଏହା ଆପଣଙ୍କର ସମ୍ପର୍କକୁ ନୂଆ ଅମ୍ଳଜାନ ପ୍ରଦାନ କରିବ ଏବଂ ଆପଣଙ୍କର ସମ୍ପର୍କ ପୁଣି ଥରେ ଖୋଲିବା ପାଇଁ ମଧ୍ୟ ଆରମ୍ଭ କରିବ ସେହିପରି ଏ ମାସରେ ପାରିବାରିକ ଜୀବନ ଦୃଷ୍ଟିରୁ ସ୍ଥିତି ଅନୁକୂଳ ରହିବାର ବିଶେଷ ରୂପରେ ସମ୍ଭାବନା ରହିଛି ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅନୁକୂଳ ରହିବ କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ କି ଆପଣ ନିଜର କାର୍ଯ୍ୟରେ ବ୍ୟସ୍ତ ରହିବେ ଜଣେ କର୍ମଜୀବୀ ହେବା ଆପଣଙ୍କୁ କିଛି ସମୟ ପାଇଁ ପାରିବାରିକ ଜୀବନକୁ ଦୂରେଇ ମଧ୍ୟ ଦେଇପାରେ ଏ କାରଣ ପାଇଁ ଯଦି କହିବା ଆପଣଙ୍କୁ ଅନୁପସ୍ଥିତ ପରିବାରରେ ଅନୁଭବ ମଧ୍ୟ ହେବ ଆପଣଙ୍କର ପିତା ଆଉ ମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅନୁକୂଳ ବିଶେଷ ଭାବରେ ରହିଛି ଭାଇ ଭଉଣୀଙ୍କୁ କିଛି ଶାରୀରିକ ସମସ୍ୟାର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ଆପଣ ମଧ୍ୟ ସେମାନଙ୍କୁ ଶାନ୍ତ ଆଉ ଧୈର୍ଯ୍ୟର ସହିତ ଶୁଣିବା ମଧ୍ୟ ଉଚିତ ଏବଂ ସେମାନଙ୍କୁ ସେମାନଙ୍କର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ ମଧ୍ୟ କରିବା ଉଚିତ ହୋଇଥାଏ ବଡ଼ ଭାଇ ଭଉଣୀଙ୍କର ମନୋଭାବ ଅତ୍ୟନ୍ତ ବ୍ୟବହାରିକ ହେବ ନାହିଁ ତେଣୁ ଏ ମାସରେ ବିଶେଷ ଭାବରେ ସେମାନଙ୍କ ଠାରୁ ଅଧିକ ଆଶା କରନ୍ତୁ ନାହିଁ ଆପଣଙ୍କର ଦାୟିତ୍ୱକୁ ପୂର୍ଣ୍ଣ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏହା ଆପଣଙ୍କୁ ସନ୍ତୁଷ୍ଟ ପ୍ରଦାନ କରିବ ସେହିପରି ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଏ ମାସଟି ଉତ୍ଥାନରେ ପରିପୂର୍ଣ୍ଣ ମଧ୍ୟ ହୋଇପାରେ ପଞ୍ଚମ ଘରେ କେତୁ ମହାରାଜାଙ୍କର ଉପସ୍ଥିତି ଏବଂ ଦ୍ଵାଦଶ ଘରେ ଭଗବାନ ବୃହସ୍ପତିଙ୍କର ଉପସ୍ଥିତି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଅନୁକୂଳ ନୁହଁ ଏହା ବ୍ୟତୀତ ମାସ ଆରମ୍ଭରେ ଯଦି କହିବା ଉଭୟ ମଙ୍ଗଳ ଆଉ ଶୁକ୍ର ଆପଣଙ୍କର ଅଷ୍ଟମ ଘରେ ଏକାଠି ରହିକି ଆପଣଙ୍କୁ ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଇପାରନ୍ତି ଗୋଟିଏ କଥା ମନେ ରଖନ୍ତୁ କି ଅତ୍ୟଧିକ ବାସ୍ତୁବାଦୀ କିମ୍ବା ଅନିଚ୍ଛାକୃତ ଚିନ୍ତାଧାରା ଏବଂ ବାଛବିଚାର ଠାରୁ ଦୂରେଇକି ରୁହନ୍ତୁ ଏ କାରଣରୁ ଗୁପ୍ତ ସମସ୍ୟା ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ବ୍ୟତୀତ କରିପାରେ ଆପଣଙ୍କୁ ଗୋଇଠିରେ ଯନ୍ତ୍ରଣା ହେବାର ଅଭିଯୋଗ ମଧ୍ୟ ହୋଇପାରେ କିମ୍ବା ପେଟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖାଦେଇପାରେ ଏ ସମସ୍ୟା ଗୁଡ଼ିକ ବିଷୟରେ ସତର୍କ ରୁହନ୍ତୁ ଆବଶ୍ୟକ ହେଲେ ଚିକିତ୍ସା ପାଇଁ ଆପଣ ନିଶ୍ଚୟ ହୁଅନ୍ତୁ ତ ଫ୍ରେଣ୍ଡସ୍ ଏହା ଥିଲା ମାସିକ ରାଶିଫଳ ତେବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାର ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବିଜୟ ମନ୍ତ୍ର ଜପ କରନ୍ତୁ ମନ୍ତ୍ରଟି ହେଉଛି ଓଂ ତ୍ରାଙ୍ଗ୍ ତ୍ରିଙ୍ଗ ଦୃଙ୍ଗ ଶୃଂ ଶୁକ୍ରାଏ ନମ ଓଂ ଦ୍ରାଙ୍ଗ ଦ୍ରିଙ୍ଗ ଶୋଂ ଶୁକ୍ରାୟ ନମ ଏବଂ ଏହା ସହିତ ଆପଣ ହନୁମାନ ଚାଳିଶାର ନିୟନ୍ତ୍ର ପାଠ କରନ୍ତୁ ସୂର୍ଯ୍ୟସ୍ତ ପରେ ଶହେ ଆଠ ଥର ଓମ୍ ନମ ଶିବାୟ ଏ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ ଅଶୁଭ ଫଳ ନିଶ୍ଚିନ୍ତ ଭାବରେ ଖଣ୍ଡନ ହେବ ଆଉ ଶୁଭ ଫଳ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେବ ତ ଫ୍ରେଣ୍ଡସ୍ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର୍ ମଧ୍ୟ କରନ୍ତୁ ଆଉ ଏହିପରି ଆମ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇକି ମଧ୍ୟ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ତେବେ ଫ୍ରେଣ୍ଡସ୍ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ